ଅତ୍ୟଧିକ ଶୋଷଣରୁ ପ୍ରକୃତିର ରକ୍ଷା ଓକେ ତ ପିଲାମାନେ ଚାଲନ୍ତୁ ଆଜି ଆମେ ପଢିବା ଆଉ ଦେଖିବା କଣ କଣ ସବୁ ଅଛି ମାନବ ଏବଂ ଶିଳ୍ପ କାର୍ଯ୍ୟକଳାପ ପ୍ରକୃତିର ପୁନଃ ନିର୍ମାଣ ଏବଂ ଅବଶୋଷଣ କ୍ଷମତା ଠାରୁ ଅଧିକ ନହେବା ପାଇଁ ଏକ ପ୍ରଯୁକ୍ତି ବିଦ୍ୟା ପ୍ରକ୍ରିୟା ଭାବରେ କାର୍ଯ୍ୟ କରିବା ଓକେ ଯଦି ଆପଣଙ୍କ ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସେ ତାହେଲେ ଆପଣମାନେ ଲେଖିବେ ଓକେ ତାପରେ ନେକ୍ସଟ କଣ କହୁଛି ନା ସ୍ୱଚ୍ଛ ଶକ୍ତି ସୃଷ୍ଟି କରିବା ଚାରି ନମ୍ବର ପଏଣ୍ଟ କଣ ସ୍ୱଚ୍ଛ ଶକ୍ତି ସୃଷ୍ଟି କରିବା ନିର୍ଭରଯୋଗ୍ୟ ଆଧୁନିକ ସ୍ଥାୟୀ ଏବଂ ସୁଲଭ ଶକ୍ତି ପାଇଁ ସହଜ ପ୍ରବେଶ ସୁନିଶ୍ଚିତ କରିବା ଆଚ୍ଛା ତାପରେ ନେକ୍ସଟ କଣ କହୁଛି ପାଞ୍ଚ ନମ୍ବର ହେଉଛି ଶକ୍ତି ଦକ୍ଷତା ଓକେ ଶକ୍ତି ଦକ୍ଷତା ନିର୍ଗମନ ଏବଂ ଶକ୍ତି ଗ୍ରହଣକୁ ହ୍ରାସ କରିବା ପାଇଁ ସମସ୍ତ ପ୍ରାରମ୍ଭିକ ଏବଂ ନୂତନ ଯୁଗର ଶିଳ୍ପ ପ୍ରକ୍ରିୟା ଶକ୍ତି ଦକ୍ଷତାକୁ ଉନ୍ନତ କରିବା ନୂତନ ଯୁଗର ଯୋଉ ଶିଳ୍ପ ଶକ୍ତିକୁ କଣ କରିବା ଆମେ ଉନ୍ନତ କରିବା କି ନାହିଁ ଆଚ୍ଛା ତାପରେ ନେକ୍ସଟ ପଏଣ୍ଟ କଣ ସମସ୍ତ ଶିଳ୍ପର ନବୀକରଣ ଯୋଗ୍ୟ ଶକ୍ତି ପାଇଁ ଚେଷ୍ଟା କରିବା ସମସ୍ତ ଶିଳ୍ପର ନବୀକରଣ ଯୋଗ୍ୟ ପାଇଁ କଣ ଚେଷ୍ଟା କରିବା କଣ ରହିଛି ସମସ୍ତ ପ୍ରକାର ଶକ୍ତି ବ୍ୟବହାର ବିଶ୍ୱ ମିଶ୍ରଣର ଅକ୍ଷୟ ଶକ୍ତିର ଅଂଶ ବୃଦ୍ଧି ତାପରେ ନେକ୍ସଟ କଣ କହୁଛି ସାତ ନମ୍ବର ପଏଣ୍ଟ ବ୍ୟବସାୟ ମୂଲ୍ୟର ହ୍ରାସ କମ୍ ଖର୍ଚ୍ଚରେ ବ୍ୟବସାୟ ପ୍ରକ୍ରିୟାରୁ ଉନ୍ନତ କାର୍ଯ୍ୟ ଦକ୍ଷତା ଏବଂ ଉତ୍ପାଦନ କ୍ଷମତା ପ୍ରଦାନ କରିବା ଆଠ ନମ୍ବର ପଏଣ୍ଟ ସମ୍ବଳ ସଂରକ୍ଷଣକୁ ପ୍ରୋତ୍ସାହିତ ସମ୍ବଳ ସଂରକ୍ଷଣକୁ କ'ଣ ପ୍ରୋତ୍ସାହିତ ଏହା ଶିଳ୍ପ ଏବଂ ପରିବାର ମାନଙ୍କ ଶୂନ୍ୟ ବର୍ଜ୍ୟବସ୍ତୁ ସହିତ ଦାୟିତ୍ୱ ଏବଂ ଦକ୍ଷତାର ସହିତ ପ୍ରାକୃତିକ ସମ୍ପଦ ବ୍ୟବହାର କରିବାରେ ସାହାଯ୍ୟ କରେ ପ୍ରଦୂଷଣ ବର୍ଜ୍ୟବସ୍ତୁ ଏବଂ ସମ୍ବଳର ଉପଯୋଗକୁ ହ୍ରାସ କରିବାରେ ଉପାୟ ମଧ୍ୟ ଖୋଜିବା କ'ଣ ଯେଉଁ ସମ୍ବଳ ସଂରକ୍ଷଣକୁ କ'ଣ ପ୍ରଦୂଷଣ ବର୍ଜ୍ୟବସ୍ତୁର ଯେଉଁ ସମ୍ବଳ ଅଛି ତା କ'ଣ ଉପଯୋଗ ହ୍ରାସ କରିବାରେ ଆମେ ଉପାୟ ଖୋଜିବା କି ନାହିଁ ଆଚ୍ଛା ନେକ୍ସଟ ପଏଣ୍ଟ ସ୍ଥାୟୀ ଟେକ୍ନୋଲୋଜି ଗବେଷଣା ନିରନ୍ତର ପ୍ରଯୁକ୍ତିବିଦ୍ୟା ଉଦ୍ଭାବନ କରନ୍ତୁ ଯାହା ପ୍ରକୃତି ଉପରେ ପ୍ରଭାବ ନ ଦେଇ ବିଶ୍ୱ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରେ ନେକ୍ସଟ କଣ କହୁଛି ପୁରୁଣା ପ୍ରକ୍ରିୟା ଗୁଡ଼ିକର ବଦଳ ଦଶ ନମ୍ବର ପଏଣ୍ଟ କଣ ପୁରୁଣା ପ୍ରକ୍ରିୟା ଗୁଡ଼ିକର ବଦଳ ବିଦ୍ୟମାନ ପ୍ରକ୍ରିୟା ଗୁଡ଼ିକୁ খক ক্ষতি পাই বিদ্যমান প্ৰক্ৰিয়া গুড়ি খোজ যা কি পহাই থাকে অভিনৱ প্ৰক্ৰিয়া সৈতে বদলা যা পুৰুণা প্ৰক্ৰিয়া পি সমান হাৰ ৰেৱেশ কু ক্ষতি পহায়ে নাই আচ্ছা পেলাই গোটেই কথা মন ৰখিব

ଉତ୍ପାଦନ ପ୍ରକ୍ରିୟାକୁ ପ୍ରୋତ୍ସାହନ ଏବଂ ପ୍ରଦାନ କର ଯାହା ସାମଗ୍ରୀ ଉତ୍ପାଦନ କରିବ ଯାହା କେବଳ ଏକଥର ବ୍ୟବହାର ସହିତ ବିଦ୍ୟମାନ ଦ୍ରବ୍ୟ ଅପେକ୍ଷା ଅଧିକ ସହଜରେ ପୁନଃ ବ୍ୟବହାର ହୋଇପାରିବ ଯାହା ଶୁକ୍ଲାର ଅର୍ଥନୀତି ଭାବରେ ଜଣାଶୁ ତାପରେ ନେକ୍ସଟ କ'ଣ କହୁଛି ନା ପୁନଃ ବ୍ୟବହାର ରିସାଇକ୍ଲିଂ ସାମଗ୍ରୀର ପୁନଃ ବ୍ୟବହାର କିମ୍ବା ସ୍ଥାୟୀ ବିକଳ୍ପ ଖୋଜି ଅଭାବ ସମ୍ବଳ ସଂରକ୍ଷଣ କରିବାକୁ ଚେଷ୍ଟା କରେ ପ୍ଲାଷ୍ଟିକ କାଚ କାଗଜ ଏବଂ ଧାତୁ ବର୍ଜ୍ୟବସ୍ତୁ ପୁନଃ ବ୍ୟବହାର ସବୁଠାରୁ ପରିଚିତ ଫର୍ମ ହୋଇଥିବା ବେଳେ ଇ ଆବର୍ଜନା କିମ୍ବା ଅଟୋମୋବାଇଲ ଅଂଶରୁ ମହଙ୍ଗା

আলিয়েড মার্কেট রিসর্চ অনুযায়ী দুই হাজার কোড়িয়ে সবুজ বৈষয়িক আকার দশ পয়েন্ট বত্রিশ বিলি ডলার লাগেবেলা দু মাসা বেড়ে ওকে সান রিপোর্ট সূচিত করে যে এই টেক ডোমেন দু হাজার তিরিশ সুদ্ধা বিলিয়ন ଡଲାର ଶିଳ୍ପ ହେବ ଓକେ ତାପରେ ନେକ୍ସଟ କଣ କହୁଛି ଏହା ନିବେଶ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଉତ୍ତର ଆମେରିକା ଚୀନ ଏବଂ ୟୁରୋପର ବଜାରରେ ହେବ ଏଥିସହ ସବୁଜ ପ୍ରଯୁକ୍ତି ବିଦ୍ୟାରେ ବିନିଯୋଗର ଏକ ବୃହତ୍ ଅଂଶ ନିମ୍ନ ଶିଳ୍ପ ପ୍ରକ୍ରିୟାକୁ ଯିବ ଆଚ୍ଛା তার কিছা পয়েন্ট দিয়েছি আমি দেখা ক্যাপচর এবং স্টোরেজ বিশ্বর অক্ষয় শক্তি শিপ তারপরে নেক্সট কম কুচি পবন শক্তি বজার আগামী বর্ষগুড়ি নিম্নলিখিত সবুজ বৈষয়িক প্রক্রিয়া সবু বড় অভিবৃদ্ধি নিযুক্ত সৃষ্টি এবং পুঞ্জি বিনিযোগ আর্ ও আই দেখ ওকে তারপরে নেক্সট পয়েন্ট কৌচি কার ধরবা এবং সিথেটিক ইন্ধন সংরক্ষণ করা প্রযুক্তি বিদ্যার আবশ্যকতা রয়েছে কার্যালয় গোদাম এবং সপমিল নির্মাণ সেমান জীবন কাল মধ্যে অল্প কার্বন নির্গত করব যো সব অনেক অল্প অল্প নির্গত ধূঁ বাহার কলে আমার কখন ভবিষ্যৎ ভালো কি নাহি আচ্ছা। ভবিষ্যত ব্যবহার অক্ষয় শক্তি সংগ্রহ এবং সংরক্ষণ করা উন্নত স্টোরেজ কিংবা ব্যাটেরি সৃষ্টি করব আচ্ছা পয়েন্ট হাইড্রোজেন ইন্ধন সেল এবং হাইড্রোজেন চালিত যান রাশ এবং কার্বন এবং উত্তাপ্ত উপ নির ଶୂନ୍ୟକୁ ହ୍ରାସ କରିବା ପାଇଁ ଚେଷ୍ଟା କରିବୀ ଏବଂ ଦୀର୍ଘ ସ୍ଥାୟୀ ଉତ୍ପାଦ ଉତ୍ପାଦନ ପାଇଁ ବୃତ୍ତିକାର ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ଆହୁରି ମଧ୍ୟ ଅନ୍ୟାନ୍ୟ ଉପଯୋଗୀ ଜିନିଷ ତିଆରି କରିବା ଏବଂ ବର୍ଜ୍ୟବସ୍ତୁ ହ୍ରାସ କରିବା ପାଇଁ ପୁରୁଣା ଉତ୍ପାଦନ ସରି ଉତ୍ପାଦ ବ୍ୟବହାର କରିବା ପରବର୍ତ୍ତୀ সময়মে সবুজ বৈষয়িক জ্ঞান বিষয় জানিব জাণিব সৰ্বোত্তম উৎসগুড়িক অনুসন্ধান কৰি শক্তি নিৰ্মাণ সম্বন্ধৰে সবুজিবিদ্যা গ্ৰীণ টেক্নলোজি ৰেচন টু এংগ কনষ্ট্ৰকচন অকে ତାପରେ ନେକ୍ସଟ କଣ କହୁଛି ସବୁଜ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ନିର୍ମାଣ ପ୍ରକ୍ରିୟାରେ ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା ଏବଂ ପରିବେଶ ଉପରେ ଏହାର ପ୍ରଭାବକୁ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଉପାୟରେ ଉନ୍ନତ କରିବା ସହିତ ଜଡ଼ିତ କି ନାହିଁ ଆଚ୍ଛା ଆମର ଯୋଉ ବାୟୁମଣ୍ଡଳ ବାୟୁମଣ୍ଡଳୀ ମଣ୍ଡଳ ଏଗୁଡ଼ା ସବୁ କଣ ଦୂଷିତ ହେଉଛି ସବୁଠାରୁ ମେନ୍ କଥା ହଉଛି ଆମର ପରିବେଶଟାକୁ କେମିତି କଣ ଦୂଷିତ ନହେବ ତାହା ଉପରେ କୁହାଯାଉଛି କି ନାହିଁ ଆଚ୍ଛା ସ୍ଥାୟୀ ନିର୍ମାଣ ସ୍ଥାୟୀ ନିର୍ମାଣ ସଂରଚନା ନିଶ୍ଚିତ କରିବାକୁ ଏକାଧିକ ସବୁଜ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ବ୍ୟବହୃତ ହୁଏ ଓକେ ସୌରଶକ୍ତିଟା ଇମ୍ପୋର୍ଟାଣ୍ଟ ଓକେ ସୌରଶକ୍ତି ଆମର ବୁଝା ହବ ଆଉ ଆପଣମାନେ নিশ্চয় দেখবে ভালোভাবে বুঝবে নোট বি করবে তো আজকাল এত ভিডিও যদি ভিডিওটি ভালো লাগবে তাহলে ভিডিও কাইক করবে এইভাবে আগে ভিডিও দেখা চ্যানেল সবসক্রাইব করবে জয় হিন্দ বন্দে মাতৃ